ଏଠାକୁ ଆସିବା ମାତ୍ରେ ମହିଳାମାନେ ଖୋଲି ଦେଇଥାନ୍ତି ତାଙ୍କ ବ୍ରା। କାରଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ ଆପଣ। ଦୁନିଆରେ ଏପରି ଅନେକ ଟୁରିଷ୍ଟ ପ୍ଲେସ୍ ରହିଛି ଯେଉଁ ଅଞ୍ଚଳରେ ଲୋକେ ଅନେକ ଦୂରରୁ ଆସିଥାନ୍ତି ଏବଂ ସେହି ଅଞ୍ଚଳର ସୁନ୍ଦରତାକୁ ଉପଭୋଗ କରିଥାନ୍ତି। ଏବଂ ଦୁନିଆରେ ଏପରି ଏକ ଜାଗା ରହିଛି ଯେଉଁଠାକୁ ମହିଳାମାନେ ଆସି ନିଜର ବ୍ରା କାଢ଼ିଦେଇଥାନ୍ତି। ଏହା ଜାଣି ଆପଣ ଆଶ୍ଚର୍ଯ୍ୟ ହେବେ, କିନ୍ତୁ ଏପରି କିଛି ଘଟିଛି ଏହି ଅଞ୍ଚଳରେ। ଏହାର ପଛରେ ବି ଏକ ବିଶେଷ କାରଣ ରହିଛି ଏବଂ ଏଠାକୁ ଆସି ମହିଳାମାନେ ନିଜ ବ୍ରା ଏଠାରେ ଟାଙ୍ଗି ଦେଇ ଚାଲିଯାଇଥାନ୍ତି। ନ୍ୟୁଜିଲାଣ୍ଡରେ ସେଣ୍ଟ୍ରାଲ ଓଟେଙ୍ଗର କେରଡ଼ାନା ଟୁରିଷ୍ଟ ସାରା ଦୁନିଆରେ ଫେମସ୍ ଅଟେ ଏବଂ ଏହି ଅଞ୍ଚଳର ପରମ୍ପରା ପାଇଁ ଏହା ସାରା ଦୁନିଆରେ ପରିଚିତ ଅଟେ। ଏଠାରେ ହଜାର ହଜାର ସଂଖ୍ୟାରେ ମହିଳାମାନେ ନିଜର ବ୍ରା ଟାଙ୍ଗିଥାନ୍ତି। ଏପରି କୁହାଯାଇଥାଏ କି ଦୁଇ ଦଶକ ପୂର୍ବରୁ ଏଠାକୁ ଚାରି ଯୁବତୀ ନୂଆ ବର୍ଷ ପାଳନ କରିବାକୁ ଆସିଥିଲେ ଏବଂ ଯୁବତୀମାନେ ପାର୍ଟିରେ ଏତେ ବିଭୋର ହୋଇଯାଇଥିଲେ ସେମାନେ ଏଠାରେ ନିଜର ବ୍ରା ଟାଙ୍ଗି ଦେଇଯାଇଥିଲେ। ଏହିପରି ଅନ୍ୟ ଟୁରିଷ୍ଟମାନେ ବି ଏହାକୁ ଅନୁସରଣ କରିବା ଆରମ୍ଭ କରିଲେ ଏବଂ ଧୀରେ ଧୀରେ ସମସ୍ତେ ନିଜର ବ୍ରା ଖୋଲି ସେହି ଜାଗାରେ ଟାଙ୍ଗିକି ଚାଲି ଆସୁଛନ୍ତି। ତ ଜାଣିଲେ ତ ନ୍ୟୁଜିଲାଣ୍ଡର ଏପରି ଏକ ଜାଗା ଯେଉଁଠାରେ ମହିଳାମାନେ ଖୋଲି ଦେଇଥାନ୍ତି ନିଜର ବ୍ରା।